କିଛି କଥା ଗଳ୍ପରେ ବିଷୟ ଏଫ୍ଏମ୍ ଛକରେ ଶ୍ରାବଣୀ। ସେଦିନ ଥାଏ ବୁଧବାର। ଏଫ୍ଏମ୍ ଛକ ପ୍ରାୟତଃ କଲେଜ ଯୋଗୁଁ ଭିଡ଼ ରୁହେ। ଆଉ ମୁଁ ଅଫିସ୍ ବାହାରିଥାଏ। ଆଉ ମୋ ଗାଡ଼ିର ବେଗ ପାଖାପାଖି 40 କିଲୋମିଟର ଥାଏ। ଆଉ ମୋ ପାଖରେ ଥାଏ ମୋର ସେଇ କଳା କିଚିମିଚିଆ ଏଫେଞ୍ଜର। ଆଉ ସାମ୍ନା ପଟେ ଆସୁଥାଏ ଗୋଟେ ଧଳା ରଙ୍ଗର ସ୍କୁଟି। ତାର ବି ବେଗ ପାଖାପାଖି 32, 34, ନାଇଁ ଏଇ 40 କିଲୋମିଟର ପାଖାପାଖି ଥାଏ। ମୋତେ ଠିକ୍ ସେ ଅନୁମାନ କରିନି। ହଠାତ୍ ଆମ 2 ଜଣଙ୍କର ଗାଡ଼ି ଧକ୍କା ହେଇଗଲା। ଆଉ ମୁଁ ତଳେ ପଡ଼ିଗଲି, ଆଉ ସେ ମଧ୍ୟ। ମୋର କିଛି ହେଇନଥିଲା, କାରଣ ମୁଁ ପିନ୍ଧିଥାଏ BSI ହଲମାର୍କ ଯୁକ୍ତ ନିଞ୍ଜା ହେଲମେଟ। ମଳିଚମ ଟିକେ ଟିକେ ଛିଡ଼ି ଯାଇଥାଏ। ଆଉ ସେଇ ମଳିଚମ ଯେଉଁ ଛିଡ଼ି ଯାଇଥିଲା ତାକୁ ଦେଖି ମୁଁ ମୂର୍ଚ୍ଛା ହେଇଯାଇଥିଲି। ଆଉ ମୋ ମୁହଁରେ ଯେତେବେଳେ ପାଣି ଛାଟ ପଡ଼ିଲା, ମୁଁ ଉଠି ଦେଖିଲି ଯେ ମୋ ଚାରିପାଖେ କିଛି ଲୋକ ଜମା ହୋଇଛନ୍ତି। ମୁଁ ହଠାତ୍ ଛିଡ଼ା ହେଇଗଲି, ଆଉ ଚାହିଁଲି ମୋ ସହିତ ଧକ୍କା ହେଇଥିବା ସେ ସ୍କୁଟିର ମାଲିକ କିଏ। ଆଉ ମୁଁ ଏମିତି ଅନଉଥାଏ, ହଠାତ୍ ମୋ ନଜର ପଡ଼ିଲା ମୋର ସେଇ କଳା କିଚିମିଚିଆ ଏଭେଞ୍ଜର ଉପରେ। ତାର ପଛପଟର 2 ଇଣ୍ଡିକେଟର ଫାଟି ଯାଇଥିଲା। ଆଉ ସେଇ ହ୍ୱାଇଟ୍ କଲର ସ୍କୁଟିର ସାମ୍ନା ପଟର 2 ଇଣ୍ଡିକେଟର ଦୁକୁ ଦୁକୁ ହଉଥିଲା। ଏହା ଦେଖି ମୋତେ ବହୁତ ଖରାପ ଲାଗିଲା, ଆଉ ଲାଜ ବି ଲାଗୁଥାଏ। କାରଣ ମୋର ସେଇ କିଚିମିଚିଆ କଳା ଏଭେଞ୍ଜରଟି ସେଇ ହ୍ୱାଇଟ୍ କଲର ସ୍କୁଟି ଉପରେ ପୁରା ଚଢ଼ି ଯାଇଥିଲା। ଆଉ ମୁଁ ଏତିକି ଭାବିଛି ନା ନାହିଁ, ସେଠି କିଛି ଯୁବଗୋଷ୍ଠୀ ଆସିଲେ, ଆଉ ତାର ସେଇ ହ୍ୱାଇଟ୍ କଲର ସ୍କୁଟିଟିକୁ ଛିଡ଼ା କଲେ। ଆଉ ସେଇ ସ୍କୁଟିର ଉପରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା ଶ୍ରାବଣୀ। ମୁଁ ଜାଣିପାରିଲି ଏହା ଗୋଟେ ଝିଅର ସ୍କୁଟି। ଆଉ ଏତିକି ମୁଁ ଭାବିଛି ନା ନାହିଁ, ସେଠି ଯେଉଁ ଛିଡ଼ା ହେଇଥିଲେ ଯୁବଗୋଷ୍ଠୀ ମୋତେ ଦୋଷାରୋପ କଲେ। ଏଡ଼େ ବଡ଼ ଭେଣ୍ଡିଆ ଟୋକେଟା ହେଇ ଗାଡ଼ି ସ୍ପିଡ଼ରେ ଚଲୁଛି ବୋଲି କହୁଥାନ୍ତି। ଶ୍ରାବଣୀ ସେଠି ମୋ ପାଖକୁ ଆସିଲେ, ଆଉ ସେ ଭାଇମାନଙ୍କୁ କହିଲେ, ନାଇଁ ନାଇଁ ତାକୁ କିଛି କୁହନ୍ତୁନି, ସବୁ ଦୋଷ ମୋର। ଆଉ କଲେଜ ଟାଇମ୍ ବି ହେଇଯାଇଥାଏ, ତେଣୁ ପିଲାମାନେ କିଛି ପଳାଇଗଲେ, ଆଉ ଲୋକମାନେ ବି ପଳାଇଗଲେ, କାରଣ ଅଧଘଣ୍ଟେ ପାଖାପାଖି ବିତିଗଲାଣି, ପଳାଇଗଲେ। ଆଉ ଆମେ 2 ଜଣ ଛିଡ଼ା ହେଇଥାଉ ଏଫ୍ଏମ୍ ଛକରେ। ଶ୍ରାବଣୀ ଟିକେ ମୋ ଆଡ଼କୁ ଆସିଲେ, ଆଉ ସ୍ମିତ ହସରେ ହସି ମୋତେ ଚାହିଁ କହିଲେ, ତମର କିଛି ହେଇନି ତ? ଆଉ ମୁଁ ତାଙ୍କୁ କହିଲି, ନାଇଁ କିଛି ହେଇନି। ମୋର କେମିତି ବି ହେଇଥାନ୍ତା, କାରଣ ମୁଁ ପିନ୍ଧିଥିଲି BSI ହଲମାର୍କ ଯୁକ୍ତ ନିଞ୍ଜା ହେଲମେଟ। ଶ୍ରାବଣୀ ମୋ ପାଖକୁ ଆସିଲେ, ଆଉ ମୋତେ କହିଲେ, ତମର କିଛି ଦୋଷ ନଥିଲା, ସବୁ ଦୋଷ ଥିଲା ମୋର। କାରଣ ମୁଁ ଗାଡ଼ି ଚଲାଇଲା ବେଳେ ଫୋନରେ କଥା ହେଉଥିଲି। ଆଉ ମୁଁ କହିଲି, ଆଚ୍ଛା। ଆଉ ଏତିକି ମୁଁ କହିଛି ନା ନାହିଁ, ସିଏ ତାଙ୍କ ସେଇ ଧଳା ରଙ୍ଗର ସ୍କୁଟି କାଢ଼ିଲେ, ଆଉ ଏଫ୍ଏମ୍ ଛକରୁ ପଳାଇଗଲେ। ଆଉ ସେଇ ଏଫ୍ଏମ୍ ଛକରେ ଛିଡ଼ା ହେଇଥାଏ ମୁଁ ଏକା। ଆଉ ମୋ ସହିତ ଥାଏ ମୋର ସେଇ କଳା କିଚିମିଚିଆ ଏଭେଞ୍ଜର। ବିଚରାଟାକୁ ବହୁ କଷ୍ଟରେ ଉଠିଲି, ଆଉ ପେଲି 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 ଗ୍ୟାରେଜ ପର୍ଯ୍ୟନ୍ତ ନେଲି। ମୁଁ ଗ୍ୟାରେଜ ପହଞ୍ଚିଛି କି ନାହିଁ, ମୋର ହଠାତ୍ ଗୋଟେ କଲ୍ ଆସିଲା, ଆଉ ମୋ ଗୀତ ଭାଙ୍ଗିଗଲା। ଆଉ ମୁଁ ଜାଣିବାକୁ ପାଇଲି ଯେ ଯାହା ସବୁ ଘଟଣା ଘଟିଥିଲା
ସ୍ୱପ୍ନରେ बाड़ो ना ସ୍ୱପ୍ନରେ ଘଟିଥିଲେ ବି ମୁଁ ଗୋଟେ କଥା ବୁଝିଗଲି, ଚଢିଲା ବେଳେ କେବେ ବି ଗପିବେନି। ଓଡ଼ିଆ ଫନି କ୍ରିଏସନକୁ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ